फ्रेंड्स गुड मॉर्निंग आपन को आज आउ गोटे न्यू फ्रेश ब्लॉग को स्वागत। सेठी रहले कोन देखु आगे उठ बसु तो बहुत छाइला हो ए साइड या तो मो अबे के तो तेल ढाली के कोन छी तेल ढाली गला भाबते तेल ढाली गला मिंदी एकाथर लगे जो तीन प्रकार कान से कान देखी से कान एक कान रे गोटे से कान गोटे तर भल ही लगे ना किंत लागुची भल अछि आज बुल्लू जन्म नबा तो जो को तो तीनटा सुना कान फुला दबो सुना काना फुला खाली पिंधले काना फोड़न दे होला जाने तो केमदे ना बेड़ी भी पके छाड़ी दे तत बिणी पके से नहीं हां जा हम बोलियो कतो मां माने मुंडो को नहीं नंती को सब बळे कोडी दिने आधे को नहीं नंदे ए जाए पिलांकर मुंडो को नहीं ना मां माने सेंजा आईदी पिला कहबे हम झुको किछ आसे रूपार गुगुल रूपा और दीप्तिमयी तोरता बो ताको स्कूल वाला कि मु सीधा आजबे तू बंका गई काटला वीडियो गला बेणीटा देखुन पकिंगी धराइबा हां बांधते रहो केते रहइबो हेटी करे केते छुट्टी रहइबो देखे ठीक बूम केम देखा दऊं छी से वीडियो रे पूरा वगैरह खा दऊं हैं तो मुंडा पनि केमते कनै छी तेरा मुंडो खुले आसे भगवान चलो तो पानी छुट्टी धर छाना तू धर तगड़ी और क्या है वो मुंडो को नहीं टाइम और ये या मुंडो कुछ नहीं तो के देख दे रहा ना चल देख आसे देखो तो ये बंद देखि बसने में बहुत किंते मुंडो को नहीं नीचे तो आज हम ट्यूशन गोटे पिला जन्म दिन तो सी केते चॉकलेट दे गोटे दे 5टा 6टा दे चलो जीवा हूँ देखा मो जेजंकर आज ओषा खाऊँगी बिस्कुट चा आदर चूड़ा खाऊँगी काले हेलो मुझे गाधे पाधे पूरा रेडी ने ने ହେଲା ହେଲା ଟି
ଖାଇଦବ ମିନି ଖାଇଦବ ବାଳ ଚଳେଇଲେ ମିନି ଖାଇଦବ। ତୁ ରାତିରେ ମୋ ନା ଧରି ବାଉଳ ଚାଳ ହଉଛ? ଏବେ ଚାଲିଛି ମସ୍ତି ବୈଷ୍ଣବୀ ମାର ପାନ ଖିଆ ଷ୍ଟାଇଲ ଦେଖନ୍ତୁ। ପାନ ଖିଆ ଷ୍ଟାଇଲ ଆଉ ଆମ ରୋହନ ତ ପାଠ ପଢୁଛି ଦେଖ ଏଇ ମୂର୍ଖ ଏମିତି ପାଠ ପଢୁଛି। ଏବେ ମୁଁ ପରଟା ପାଇଁକା ଦେଖିବି ବେଲା ବେଲି କରିକି ଆଣିଛି ଆଉ ଏଠି ତେଲ ବି ରଖିଛି ଆଉ ତେଲ ବି ଏବେ ପକେଇଛି ତ ଦେଖଉଛି କେମିତି ମାନେ ପରଟା କରିବି କାହିଁକିନା ଆଜି ଜେଜେ ଆଉ ବୋଉଙ୍କର ଓଷା ସେ ଭାତ ଖାଇବେନି ଆଜି ହେଉଛି ସତୀ ସୋମବାର ତ ସେ ଖାଇବେନି ତ ତାଙ୍କ ପାଇଁକା ହବ ପରଟା ଚିନି ପରଟା ଏଇଟା ତ ମୁଁ କରିସାରିକି ତମକୁ ଦେଖେଇବି କେମିତି କ'ଣ ହେଇଛି କରିସାରିକି ଦେଖଉଛି। ବୋଉ କେମିତି ଲାଗୁଛି? ଭଲ ଲାଗୁଛି? ଏତେ ଜୋର ଖରା ହେଉଛି ଜାଣିପାରୁଛନ୍ତି ନା? ବହୁତ ଜୋର ଖରା ହେଉଛି ମାନେ ପୁଣି ଖରାରେ ଚୁଲି ପାଖରେ ବସିକି କରିବା ବହୁତ କଷ୍ଟ। ଏଠି ପରଟା କରୁଛି ଆଉ ଜେଜେ ଆଉ ବୋଉ ସବୁ ଓଷା ଆଉ କେହି ଘରେ ନାହାନ୍ତି ମୁଁ ଏକା ଅଛି ତ ମୋ ପାଇଁ ପଖାଳ କରିକି ଖାଇନେବି। ମୁଁ ପଖାଳ କରିଦେବି ମୁଁ କ'ଣ ଭଜା ଭଜି କରି ଖାଇ ତମେ କି ଜାଣୁଛ ତ ଉପରେ ତ ସମସ୍ତଙ୍କର ଆସିବ କନେକ୍ଟେଡ ବୋଲି ନା ଲୋ କି ହଁ ତମେ ଅଧିକଟା କ'ଣ କହିଲ ସମସ୍ତଙ୍କର ଆସିବ ଆଉ ତମେ ଅଧିକଟା କ'ଣ କହିଲ ମାନେ ଉପରେ ଲେଖିବ ଯେ ୱାନ୍ କନେକ୍ଟେଡ ଡିଭାଇସ୍ ୱାନ୍ କନେକ୍ଟେଡ ଏମିତି ଆସିବ। ସବୁ ଇଏ ଚିହ୍ନା ଏବେ ଲୁଗାପଟା ସବୁ ତୋଳାତୋଳି କରିକି ଆଣିଲି ଦେଖିବ କେତେ ଲୁଗା ଖରା ଏଯାଏଁ ବି କମିନି ତ ସବୁ ଲୁଗାପଟା ତୋଳି ଆଣିଛି ତ ୟାକୁ ଏବେ ସବୁ ଭଙ୍ଗା ଭଙ୍ଗି କରିସାରି ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ଲୁଗାପଟା ଏବେ ସବୁ ଭଙ୍ଗା ଭଙ୍ଗି ସରିଲା ଚାଲନ୍ତୁ ଯିବା ଆଉ କ'ଣ କାମ ଅଛି ଦେଖିବା। ବୋଉ କହିଥିଲା ତା ବି ସେଉ ବୁନ୍ଦି ଆଣିବାକୁ ଫେଣି କାହିଁ ଆଇଲ? ଆମ୍ବ କେହି ଜାଣିଛ? ବଡ଼ ବଡ଼ ଆମ୍ବ ଏଥର ବହୁତ ଲସ୍ ହେଲା ନା ଗାଡ଼ି ଗୋଟେ ଡବଲ ରୁଚିଗୋଲ ଡାଲି ଚିନି ଆଉ ଚା ପତି ଆଣିନ? ବରା ଚପ୍ ସିଙ୍ଗଡ଼ା ମୁଁ ଏକା ଖାଇବି ତ ସବୁ ଖାଇପାରିବେ ଏତେ
जेजे ଏବେ ଛେଳି ଫିଟେଇକି ନେଇଯାଇଛନ୍ତି ଦେଖିପାରୁଥିବେ। ତ ମୋର ସବୁ କାମ ବି ସରିଯାଇଛି, ଖାଲି ଏଇତକ ଓଳିଆଳି କରିବାର ଅଛି। ଏଇ ଏତକ ସବୁ ଏମିତି ଓଳିଆଳି କରିବାର ଅଛି, ତାକୁ ସବୁ ଓଳିଆଳି କରିବି। ଏଇଟା ଆମ ଗୁହାଳ। ମୁଁ ଏବେ ଯାଉଛି ସବୁ ଓଳିଆଳି କରିବି। ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ସେୟାର ଏସବୁ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।